ସୁଦାନ ସୀମାରେ ହିଂସା ଲାଗି ରହିଛି। ସୁଦାନରେ ମହିଳାମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଅଶାନ୍ତ ହୋଇପଡ଼ିଛି ସୁଦାନ। ଖାଦ୍ୟ ପାଇଁ ସେମାନଙ୍କୁ ସୈନିକମାନଙ୍କ ସହ ସେକ୍ସ କରିବାକୁ ବାଧ୍ୟ କରାଯାଉଛି। ଏଭଳି ଖବର ସବୁ ଖବରକାଗଜ ଓ ନ୍ୟାସନାଲ ଖବରକାଗଜ ପୃଷ୍ଠାରେ ପ୍ରକାଶ ପାଇଛି। କିଛି ମାସ ଧରି ସୁଦାନ ଦେଶ ସୀମାରେ ଅଶାନ୍ତି ଲାଗି ରହିଛି। ଯୁଦ୍ଧ କ୍ଷତିଗ୍ରସ୍ତ ସୁଦାନରେ ସାଧାରଣ ଲୋକ ଖାଦ୍ୟର ଅଭାବର ସମ୍ମୁଖୀନ ହେଉଛନ୍ତି। ସେଠାକାର ମହିଳାମାନେ ପରିବାର ସଦସ୍ୟଙ୍କୁ ଖାଦ୍ୟ ଯୋଗାଇବାକୁ ଯାଇ ସୈନିକମାନଙ୍କ ସହ ସେକ୍ସ କରିବାକୁ ବାଧ୍ୟ ହେଉଥିବା ଖବରକାଗଜରେ ପ୍ରକାଶ ପାଇଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ସୁଦାନ ସହର ଓମୁଡୁରମାନରୁ ପଳାୟନ କରିଥିବା ମହିଳାମାନଙ୍କ ପାଇଁ ଜୀବନ ବଞ୍ଚାଇବାର ଏକମାତ୍ର ବିକଳ୍ପ ଥିଲା ସୈନିକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା। ସୈନିକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ହିଁ ସେମାନଙ୍କୁ ଖାଦ୍ୟ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଉଥିଲା, ଯାହାକୁ ସେମାନେ ବିକ୍ରି କରି ପରିବାର ଚଳାଉଥିଲେ। ଆସନ୍ତୁ ସୁଦାନ ଦେଶର ଖବରକୁ ଭଲ ଭାବରେ ବୁଝିବା। ସୁଦାନ ଦେଶର ଅର୍ଥନୀତି, ସୁଦାନ ବିଭାଜନ ଇତିହାସ ବିଷୟରେ ଜାଣିବା। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଛି। କ୍ଷମତାର କେନ୍ଦ୍ରକୁ ନେଇ ସୁଦାନ ସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଗୃହଯୁଦ୍ଧରେ ପରିଣତ ହୋଇଛି। ପ୍ରତି ମୁହୂର୍ତ୍ତରେ ଏଠାରେ ଦଙ୍ଗା ହଙ୍ଗାମା ଲାଗି ରହିଛି। ସୁଦାନରୁ ପ୍ରାୟ ଅଧିକାଂଶ ଲୋକ ଅନ୍ୟତ୍ର ପଳାୟନ କରିଛନ୍ତି। ରାଜଧାନୀ ଖାର୍ତୁମ ସହିତ ସୁଦାନର ଅନେକ ସହର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। କ୍ଷମତାକୁ ଅକ୍ତିଆର କରିବାକୁ ଆର୍ମି ଚିଫ୍ ଅବଦେଲ ଫତେହ ଅଲ ବୁରହାନ ଓ ତାଙ୍କ ଡେପୁଟି ଚିଫ୍ ତଥା ରାପିଡ୍ ସପୋର୍ଟ ଫୋର୍ସର ପ୍ରମୁଖ ଜେନେରାଲ ମହମ୍ମଦ ହାମଦାନ ଦାଗଲୋଙ୍କ ମଧ୍ୟରେ କ୍ଷମତାର ଲଢ଼େଇ ଜାରି ରହିଥିଲା। ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ବିରୋଧରେ ସେନା ମୁହାଁମୁହିଁ ହେଉଥିବା ବେଳେ ଦେଶରେ ଗୃହଯୁଦ୍ଧ ଆରମ୍ଭ ହେବା ପରେ ଏହି ଘଟଣା ବୃଦ୍ଧି ପାଇଛି। ପ୍ରତି ମୁହୂର୍ତ୍ତରେ ଏଠାରେ ଦଙ୍ଗା ହଙ୍ଗାମାରେ ଲୋକମାନଙ୍କ ମୃତ୍ୟୁ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହା ବ୍ୟତୀତ ଏଠାରୁ ଲୋକମାନେ ଯେଭଳି ପଳାୟନ କରିବାରେ ଲାଗିଛନ୍ତି, ତାଦ୍ୱାରା ଏହି ଘଟଣା ବିଶ୍ୱର ସବୁଠୁ ବିସ୍ଥାପନା ସମସ୍ୟା ବୋଲି କୁହାଯାଉଛି। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ମହିଳାମାନଙ୍କୁ ସେମାନଙ୍କ ଖାଦ୍ୟ ଯୋଗାଡ଼ କିମ୍ବା ଅତ୍ୟାବଶ୍ୟକ ଜିନିଷ ମେଣ୍ଟାଇବା ପାଇଁ ଶାରୀରିକ ଶୋଷଣର ଶିକାର ହେବାକୁ ପଡ଼ୁଛି। ଅନ୍ୟ କେହି ନୁହେଁ, ଏଠାକାର ସୈନିକମାନେ ହିଁ ଖାଦ୍ୟ ବଦଳରେ ମହିଳାମାନଙ୍କୁ ଯୌନ କ୍ରିୟାରେ ଲିପ୍ତ ହେବାକୁ ବାଧ୍ୟ କରୁଛନ୍ତି ବୋଲି ଦି ଗାର୍ଡିଆନ ପକ୍ଷରୁ କରାଯାଇଥିବା ଏକ ସ୍ୱତନ୍ତ୍ର ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ଘଟଣା ଖବରକାଗଜରେ ପ୍ରକାଶ ପାଇଛି। ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଗ୍ରୁପର କହିବା ଅନୁସାରେ ସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଗୃହଯୁଦ୍ଧରେ ପରିଣତ ହୋଇଛି। ଏହି କାରଣରୁ ସୁଦାନରେ ଯୌନ ଶୋଷଣ, ବଳାତ୍କାର ଭଳି ଘଟଣା ବହୁତ ବଢ଼ିଯାଇଛି। ସୁଦାନ ଗୃହଯୁଦ୍ଧ ଓ ବିଭାଜନ ବିଷୟରେ କିଛି ଜାଣିବା। 2011 ଜୁଲାଇ 9 ତାରିଖ ସୁଦାନ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଦେଶ ହେଲା। ପ୍ରଥମଟି ସୁଦାନ, ଦ୍ୱିତୀୟଟି ଦକ୍ଷିଣ ସୁଦାନ। ଅର୍ଥାତ୍ ବିଶ୍ୱର ସର୍ବକନିଷ୍ଠ ଦେଶ ଭାବେ ଦକ୍ଷିଣ ସୁଦାନ ଆତ୍ମପ୍ରକାଶ କଲା। ଏହାପରେ ଦକ୍ଷିଣ ସୁଦାନ ଆରମ୍ଭ କରିଥିଲା ଅନ୍ତର୍ଜାତୀୟ ମାନ୍ୟତା ଲଢ଼େଇ। ସ୍ୱାଧୀନତା ଘୋଷଣା ସହ ଦକ୍ଷିଣ ସୁଦାନ ଜାତିସଂଘର ସଦସ୍ୟତା ପାଇଁ ଆବେଦନ ଦାଖଲ କରି ବିଶ୍ୱ ସମୁଦାୟ ଆଗରେ ନିଜର ଅସ୍ତିତ୍ୱ ଜାହିର କରିବା ଆରମ୍ଭ କରିଥିଲା। ଜାତିସଂଘର ଚାର୍ଟର ଧାରା 4 ଅନୁଯାୟୀ ସୁରକ୍ଷା ପରିଷଦ ଦକ୍ଷିଣ ସୁଦାନର ଆବେଦନକୁ ବିଚାର କରି ମହାସଭାକୁ ସୁପାରିଶ କରିବାକୁ ବ୍ୟବସ୍ଥା ରହିଛି। 2011 ମସିହା ଜୁଲାଇ 13 ତାରିଖରେ ଜାତିସଂଘ ସୁରକ୍ଷା ପରିଷଦ ସର୍ବସମ୍ମତିକ୍ରମେ 1999 ମସିହା ସଂକଳ୍ପ ଗ୍ରହଣ କରି ଦକ୍ଷିଣ ସୁଦାନକୁ ସ୍ୱୀକାର କରିବା ସହ ଜାତିସଂଘ ମହାସଭାକୁ ଦକ୍ଷିଣ ସୁଦାନକୁ ଏକ ନୂତନ ସଦସ୍ୟ ରାଷ୍ଟ୍ର ଭାବରେ ଗ୍ରହଣ କରିବାକୁ ସୁପାରିଶ ମଧ୍ୟ କଲା। ଏହି ଘଟଣାକ୍ରମରେ ଦକ୍ଷିଣ ସୁଦାନର ବିଶ୍ୱର ସର୍ବକନିଷ୍ଠ ଦେଶ ଭାବେ ଜାତିସଂଘ ତଥା ଆନ୍ତର୍ଜାତୀୟ ମାନ୍ୟତା ପାଇବାରେ ସଫଳ ହୋଇଛି। ଏବେ ଚାଲନ୍ତୁ ଜାଣିବା ସୁଦାନ ଅର୍ଥନୀତି ବିଷୟରେ। ଆଫ୍ରିକାର ସାଉଥ ସୁଦାନ ବିଶ୍ୱର ସବୁଠାରୁ ଗରିବ ରାଷ୍ଟ୍ର ବୋଲି ନିକଟରେ ଆନ୍ତର୍ଜାତିକ ମୁଦ୍ରାପାଣ୍ଡି IMF ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ମୋଟ ଜାତୀୟ ଉତ୍ପାଦ GDP ଏବଂ କ୍ରୟ କ୍ଷମତା ସମାନତା PPPକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଫୋର୍ବସ୍ ପତ୍ରିକା ଅନୁଯାୟୀ ଗୋଟିଏ ଦେଶରେ ମୋଟ ଅର୍ଥନୈତିକ ଆୟକୁ ଆଧାର କରି GDP ପ୍ରସ୍ତୁତ କରାଯାଉଥିବା ବେଳେ ନାଗରିକଙ୍କ ଜୀବନଶୈଳୀକୁ ଆଧାର କରି PPP ଧାର୍ଯ୍ୟ କରାଯାଇଥାଏ। IMF ରିପୋର୍ଟ ଅନୁଯାୟୀ ବିଶ୍ୱର ସବୁଠୁ କନିଷ୍ଠ ରାଷ୍ଟ୍ର ଭାବେ ମାନ୍ୟତା ଲାଭ କରିଥିବା ସାଉଥ ସୁଦାନର ମୁଣ୍ଡ ପିଛା GDP ମାତ୍ର $492.72 ହୋଇଥିବାରୁ ଏହା ସବୁଠାରୁ ଗରିବ ରାଷ୍ଟ୍ର ଭାବେ ବିବେଚିତ ହୋଇଛି। 2011ରେ ସୁଦାନରୁ ସ୍ୱାଧୀନତା ପାଇଥିବା ସାଉଥ ସୁଦାନରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ଭିତ୍ତିଭୂମିର ଘୋର ଅଭାବ ରହିଛି। ସାଉଥ ସୁଦାନ ନାଗରିକ ଦାରିଦ୍ର୍ୟର କଷାଘାତରେ ଛନ୍ଦି ହୋଇପଡ଼ିଛନ୍ତି। ସାଉଥ ସୁଦାନ ପଛକୁ ବିଶ୍ୱର ଗରିବ ରାଷ୍ଟ୍ର ତାଲିକାରେ ବୁରୁଣ୍ଡି ରହିଛି।